ଆଲସେରରେ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ଘର ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନେକ ସମୟରେ ଯୋଡ଼ି ହେଉଛନ୍ତି ଏବଂ ବିଶେଷ କରି କେନ୍ଦ୍ରମନ୍ତ୍ରୀଙ୍କ ପରିବାର ସହିତ ମଧ୍ୟ ଅନେକ ଲୋକଙ୍କର ସମ୍ପର୍କ ରହିଛି। ଜଣେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ପାଖରେ ନିଜ ମାଟିର ପୁଅ ହିସାବରେ ଲୋକେ ପାଇଛନ୍ତି ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବା ନେଇ ବର୍ତ୍ତମାନ ସମୟରେ ଯାହା କାର୍ଯ୍ୟସୂଚୀ ବର୍ତ୍ତମାନ ସମୟରେ ପୂର୍ବରୁ ସ୍ଥିର କରାଯାଇଛି ତ ତାକୁ ନେଇକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବେଶ ଖୁସିର ମାହୋଲ ଅଛି ଏବଂ କଣ୍ଟ୍ରି ଅଞ୍ଚଳର ଯେଉଁମାନେ ଯୁବକ ରହିଛନ୍ତି ସେମାନେ ଏକ ବାଇକ୍ ଶୋଭାଯାତ୍ରାରେ ପ୍ରଥମେ ବାଇକ ଆଖଡ଼ା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ କନକଦୁର୍ଗା ବାଇକ ଆଖଡ଼ା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ ଏକ ବାଇକ୍ ରାଲି ମାଧ୍ୟମରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସାଧାରଣ ଲୋକମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ସଭାସ୍ଥଳକୁ ଯିବା ପୂର୍ବରୁ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ବର୍ତ୍ତମାନ ସମୟରେ ଭିଡ଼ ରହିଛି ଏବଂ ଭବ୍ୟ ସ୍ୱାଗତ କରାଯାଇ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ସଭାସ୍ଥଳକୁ ବର୍ତ୍ତମାନ ନିଆଯାଉଛି ଏବଂ ସେଠାରେ ଅନେକ ଲୋକ ଅପେକ୍ଷା କରିଛନ୍ତି। ବିଶେଷ ଭାବରେ ଆପଣ ଜାଣିଛନ୍ତି ଯେ ଦୁର୍ଗା ପୂଜାକୁ କିଭଳି ଭାବରେ ତାଳଚେର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଶେଷ କରି ଖୁବ ଧୁମଧାମରେ ପାଳନ କରାହଉଥିଲା ଏବଂ ବିଶେଷ ଭାବରେ ପର୍ବପର୍ବାଣି ଆସିଲେ ଅନୁଗୁଳ ଢେଙ୍କାନାଳ ସମ୍ବଲପୁର ଦେବଗଡ଼ ଏ ଅଞ୍ଚଳରେ ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଏଥର ପର୍ବାଣିରେ ତାଙ୍କର ମଧ୍ୟ ଭୂମିକା ଥିଲା ଏବଂ ଲଗାତାର ଏହା ପୂର୍ବରୁ ଦଶହରା ସମୟରେ ଚାରି ଦିନ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଢେଙ୍କାନାଳ ଦେବଗଡ଼ ସମ୍ବଲପୁରର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ ଏବଂ ବିଭିନ୍ନ ଅଞ୍ଚଳରେ ବୁଲିବା ସହିତ ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରି ସମାଜର ମଙ୍ଗଳ କାମନା କରି ନିଜେ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ଦଶହରା ସମୟରେ ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ କମିଟି ପକ୍ଷରୁ କରାଯାଇଥିଲା ସେଥିରେ ଅନେକ କୃତକାର୍ଯ୍ୟ ହୋଇଛନ୍ତି। ବିଶେଷ ଭାବରେ କ୍ରୀଡ଼ାପ୍ରେମୀ ମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା ଏବଂ ବିଭିନ୍ନ ପ୍ରତିଭାର ଅଧିକାରୀ ମାନଙ୍କୁ ସେମାନଙ୍କର ପ୍ରତିଭା ଦେଖାଇବା ପାଇଁ ବିଭିନ୍ନ କମିଟି ମାନେ ସୁଯୋଗ ଦେଇଥିଲେ ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କଙ୍କି ଅଞ୍ଚଳରେ ବର୍ତ୍ତମାନ ସମୟରେ ଏକ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରାଯିବ ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବେ ଏବଂ ଯେଉଁମାନେ କିଛି ପ୍ରତିଭା ଦେଖେଇ କୌଣସି ପ୍ରକାର କୌଣସି ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଛନ୍ତି ସେମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ ଏବଂ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ବର୍ତ୍ତମାନ ସମୟରେ ଆୟୋଜନ ମଧ୍ୟ କରାଯାଇଛି ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ଖୁସିର ମାହୋଲ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କାହିଁକି ନା ନିଜ ଅଞ୍ଚଳର ପୁଅ ନିଜ ମାଟିର ପୁଅ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ବର୍ତ୍ତମାନ ସ୍ଥାନୀୟ ଲୋକେ ନିଜ ପାଖରେ ପାଇଛନ୍ତି ନିହାତି ଭାବରେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ବେଶ ଆଉ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ଯୁବପିଢ଼ି ଆପଣ ଦେଖୁଛନ୍ତି ଯେ ଶହ ଶହ ସଂଖ୍ୟାରେ ବାଇକ୍ ରାଲି କରି ବର୍ତ୍ତମାନ ସମୟରେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସଭାସ୍ଥଳର ଚିତ୍ର ଶହ ଶହ ଲୋକ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ପାଇଲା ପରେ ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି ଏବଂ ପାଇକ କନକ ଆଖଡ଼ା ପାଇକ ଦୁର୍ଗା କନକ ଦୁର୍ଗା ପାଇକ ଆଖଡ଼ା କମିଟି ପକ୍ଷରୁ ଆପଣ ଦେଖୁଛନ୍ତି କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ସ୍ୱାଗତ କରାହେଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ବାଇକ୍ ରାଲି ଯୋଗେ ବର୍ତ୍ତମାନ ମଧ୍ୟ ତାଙ୍କୁ ସ୍ୱାଗତ କରାହେଉଛି ଏବଂ ପାରମ୍ପରିକ ବାଦନ ଉପରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ସଭାସ୍ଥଳକୁ ପାଛୋଟି ନେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ ଏବଂ ବର୍ତ୍ତମାନ ସମୟରେ ତାଳଚେର କଣ୍ଟ୍ରିରେ ଏକ ସଭାର ଆୟୋଜନ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯିବେ ଯେଉଁଥିରେ ସେଠି ମଧ୍ୟ ଅନେକ ପ୍ରକାର କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ କିଛି ସମୟ ପୂର୍ବରୁ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାରେ ପାଖାପାଖି 15ରୁ ଉର୍ଦ୍ଧ ମେଢ଼ରେ କେନ୍ଦ୍ରମନ୍ତ୍ରୀ ନିଜକୁ ସାମିଲ କରି ଅନେକ ଲୋକଙ୍କ ସହିତ ମିଶିଥିଲେ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କର ଆଶୀର୍ବାଦ କାମନା କରିଥିଲେ ଏବଂ ସେଠାରେ ମଧ୍ୟ ଅନେକ ଦଳୀୟ କର୍ମୀ ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ ଏବଂ ତାଳଚେର ଢେଙ୍କାନାଳ ପରେ ପରେ ବର୍ତ୍ତମାନ ସମୟରେ ତାଳଚେରରେ ପହଞ୍ଚିଥିଲେ ଏବଂ ନିଜ ବାସଭବନକୁ ଯାଇସାରିବା ପରେ ସ୍ଥାନୀୟ ଅଞ୍ଚଳରେ ଅର୍ଥାତ୍ ନିଜ ଅଞ୍ଚଳର ଏକ ସଭାରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଲୋକଙ୍କର ବର୍ତ୍ତମାନ ସମୟରେ ସମାଗମ ହେଇଛି ଏବଂ କିଭଳି ଭାବରେ ମା କନକ ଦୁର୍ଗା କେନ୍ଦ୍ରୀୟ ସମାଜ ପାଇକ ଆଖଡ଼ା ଯାହା ରହିଛି କ୍ରୀଡ଼ା ମହୋତ୍ସବ ରହିଛି ସେ କ୍ରୀଡ଼ାରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପୁରସ୍କାର ଏବଂ ସଭାରେ ବର୍ତ୍ତମାନ ମଧ୍ୟ ଆୟୋଜନ ହେଇଛି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ ସଭାସ୍ଥଳରେ ପହଞ୍ଚନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।